ଆରେ, ଏଇଠି ନୋ ବଲ୍ ଥିଲା କି ନାହିଁ? ନା ଭାଇ, ଇଏ ତ ନୋ ବଲ୍ ନଥିଲା। ଫ୍ରି ହିଟ୍ରେ ତ 3 ରନ୍ ହବାର ହିଁ ନଥିଲା। ଆରେ, ଏମ୍ପାୟାର ତ ପାକିସ୍ତାନ ଟିମ୍ ପ୍ରତି ପକ୍ଷପାତିତା କରିଛନ୍ତି। ଏହିସବୁ ପ୍ରଶ୍ନ ଏବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟି ସାରିଛି। ବିରାଟ କୋହଲିଙ୍କର ଏପରି ଇନିଂସ, ଯାହାକୁ କି ଇଣ୍ଡିଆ ସହିତ ପାକିସ୍ତାନରେ ମଧ୍ୟ ତାରିଫ କରାଯାଉଛି, କିନ୍ତୁ କେତେଟା ବିବାଦୀୟ ମୁହୂର୍ତ୍ତ ପାଇଁ ଏହି ମ୍ୟାଚ୍ ଏବେ ବିବାଦ ଘେରକୁ ଚାଲି ଆସିଛି, ଯେଉଁଥିପାଇଁ ବ୍ରେଡ୍ ହଗ୍, ସୋଏବ ଅଖତର, ଜିମି ନିଶାମ ପରି କ୍ରିକେଟରମାନେ ଏହି ନୋ ବଲ୍ ଉପରେ କମ୍ପ୍ଲେନ୍ କରିଛନ୍ତି। ଘଟଣା କିଛି ଏପରି ଥିଲା କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ଶେଷ ଓଭରରେ ମହମ୍ମଦ ନୱାଜ ବୋଲିଂ କରୁଥିଲେ ଏବଂ ଇଣ୍ଡିଆକୁ ଜିତିବା ପାଇଁ 16 ରନ୍ର ଆବଶ୍ୟକ ଥିଲା। ପ୍ରଥମ ବଲ୍ରେ ନୱାଜ ସେଟ୍ ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାଚ୍ ଆଉଟ୍ କରିଦେଇଥିଲେ ଏବଂ ଚତୁର୍ଥ ବଲ୍ର ଫୁଲଟସ୍ ବଲ୍କୁ କୋହଲି ଛକା ମାରିଦେଇଥିଲେ ଏବଂ ଲେଗ୍ ଏମ୍ପାୟାରକୁ ଆପିଲ୍ କରିଥିଲେ ନୋ ବଲ୍ ପାଇଁ। ଆଉ ଲେଗ୍ ଏମ୍ପାୟାର ମଧ୍ୟ ଥାର୍ଡ ଏମ୍ପାୟାର ପାଖକୁ ନ ଯାଇ ସିଧାସଳଖ ନୋ ବଲ୍ର ଡିସିସନ୍ ଦେଇ ଦେଇଥିଲେ। ଆଉ ଏହାପରେ ଭାରତକୁ ମିଳିଥିଲା ଗୋଟେ ଫ୍ରି ହିଟ୍ ଏବଂ ଫ୍ରି ହିଟ୍ରେ କୋହଲି କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ, କିନ୍ତୁ ସେ ବଲ୍ଟି ୱିକେଟ୍ରେ ବାଜି ଯାଇଥିଲା। ଫଳରେ ଭାରତକୁ ମିଳିଯାଇଥିଲା 3 ରନ୍ର ଅତିରିକ୍ତ ବାଇ ରନ୍। ଆଉ ଏହାପରେ ସେ ମ୍ୟାଚ୍ଟି ପାକିସ୍ତାନ ହାତରୁ ଖସି ଯାଇଥିଲା। ତେବେ ଭାରତ ଏହି ମ୍ୟାଚ୍ ଜିତିଲା ପରେ ମ୍ୟାଚ୍ର ହିରୋ ବନିଯାଇଥିଲେ ବିରାଟ କୋହଲି ଏବଂ ଭିଲିଆନ୍ ବନିଯାଇଥିଲେ ଏମ୍ପାୟାର। ତେବେ ଏମ୍ପାୟାର ଏହି ନୋ ବଲ୍ ଦେଲା ପରେ ପାକିସ୍ତାନ କ୍ରିକେଟରମାନେ ଏମ୍ପାୟାର ପାଖକୁ ଆସି ଆପିଲ୍ ମଧ୍ୟ କରିଥିଲେ, କିନ୍ତୁ କୌଣସି ବି ଫାଇଦା ମିଳିନଥିଲା। ତେବେ ମ୍ୟାଚ୍ ପରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ବ୍ରେଡ୍ ହଗ୍ ମଧ୍ୟ ଟ୍ୱିଟ୍ କରି ପ୍ରଶ୍ନ କରିଥିଲେ ଯେ ନୋ ବଲ୍ ପାଇଁ ଥାର୍ଡ ଏମ୍ପାୟାରଙ୍କ ରିଭ୍ୟୁ କ'ଣ ପାଇଁ ନିଆଯାଇନଥିଲା, ଆଉ ମଧ୍ୟ ଫ୍ରି ହିଟ୍ରେ କ୍ଲିନ୍ ବୋଲ୍ଡ ହେଲା ପରେ ବଲ୍କୁ ଡେଡ୍ ବଲ୍ ବୋଲି କ'ଣ ପାଇଁ ଦିଆଯାଇନଥିଲା। ସେହିପରି ନ୍ୟୁଜିଲାଣ୍ଡର ଫାଷ୍ଟ ବୋଲର ଜିମି ନିଶାମ ମଧ୍ୟ ବହୁତ ମଜାଳିଆ ଢଙ୍ଗରେ କହିଥିଲେ ଯେ ମ୍ୟାଚ୍ ପୂର୍ବରୁ ସବୁ ପ୍ଲେୟରଙ୍କର ଅଣ୍ଟାର ହାଇଟ୍ ମାପ ନେବା ଦରକାର, ଯାହାଫଳରେ ଜଣାପଡ଼ିବ କେଉଁ ବଲ୍ ନୋ ବଲ୍ ଏବଂ କେଉଁ ବଲ୍ ଫୁଲ୍ ଟଚ୍। ତେବେ ଏହି ବିବାଦରୁ ରାବଲପିଣ୍ଡି ଏକ୍ସପ୍ରେସ ସୋଏବ ଅଖତର ମଧ୍ୟ ବାଦ ପଡ଼ିନଥିଲେ ଏବଂ ସେ ଟ୍ୱିଟ୍ କରି କହିଥିଲେ ଯେ ଫିଲ୍ଡ ଏମ୍ପାୟାରକୁ ନୋ ବଲ୍ ଦେବା ଉଚିତ ଥିଲା। ତେବେ ବର୍ତ୍ତମାନ ଆମେ ଜାଣିନେବା ଯେ ଆଇସିସିର ନିୟମ ନୋ ବଲ୍ ଉପରେ କ'ଣ କୁହେ। ଆଇସିସିର ନିୟମ କୁହେ ଯେ କୌଣସି ବି ବଲ୍ ଯାହାକି ଅଣ୍ଟା ହାଇଟ୍ରୁ ଉପରକୁ ଆସିଥାଏ, ତାହାକୁ ନୋ ବଲ୍ ବୋଲି ଘୋଷଣା କରାଯାଏ। ଠିକ୍ ସେହିପରି ଆଇସିସିର ଅନ୍ୟ ଏକ ନିୟମ କୁହେ ଯେ କୌଣସି ବି ଫ୍ରି ହିଟ୍ରେ ବ୍ୟାଟ୍ସମ୍ୟାନ୍କୁ ତିନୋଟି ଉପାୟରେ ଆଉଟ୍ କରାଯାଇପାରିବ। ପ୍ରଥମତଃ, ସେ ଯଦି ବଲ୍କୁ ଦୁଇଥର ହିଟ୍ କରନ୍ତି କିମ୍ବା ଫିଲ୍ଡିଂରେ କୌଣସି ବାଧା ସୃଷ୍ଟି କରନ୍ତି କିମ୍ବା ସେ ରନ୍ ଆଉଟ୍ ମଧ୍ୟ ହୋଇପାରିବେ। କିନ୍ତୁ ବିରାଟ କୋହଲି ଏ ତିନୋଟି ମଧ୍ୟରୁ କୌଣସିଟିରେ ମଧ୍ୟ ଆଉଟ୍ ହୋଇନାହାନ୍ତି। ତେଣୁ ଏ ବଲ୍ ଲିଗାଲ ଥିଲା ଏବଂ ରନ୍ ମଧ୍ୟ ଲିଗାଲ ଥିଲା। ତେଣୁ ଏହା କୌଣସି ଡେଡ୍ ବଲ୍ ନଥିଲା। ତେବେ ଆପଣମାନେ ଏବେ କୁହନ୍ତୁ, କ'ଣ ଏଠାରେ ଏମ୍ପାୟାରଙ୍କର ଭୁଲ ଥିଲା କି ନାହିଁ? କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କୁ ମତାମତ ଦେବା ପାଇଁ ଅନୁରୋଧ। ତେବେ ଆଶା କରୁଛି ଏହି ରିପୋର୍ଟରୁ ଆପଣ ଅନେକ କିଛି କଥା ଜାଣିବା ପାଇଁ ପାଇଥିବେ। ତେବେ ଆପଣମାନେ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।